ଗଣଶିକ୍ଷା ବିଭାଗର ଗରିବ ପିଲାଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶନାମା, ଏଣିକି ପ୍ଲେ ସ୍କୁଲରେ 25% ସିଟ୍‌ରେ ଅବହେଳିତ ଗରିବ ଶ୍ରେଣୀର ପିଲାଙ୍କୁ ମାଗଣାରେ ପଢ଼ିବାକୁ ସୁଯୋଗ ମିଳିବ। ପ୍ରଥମ ଶ୍ରେଣୀ ସହ 3 ବର୍ଷ ବୟସର ପିଲାମାନେ ଘରୋଇ ପ୍ଲେ ସ୍କୁଲରେ ମାଗଣାରେ ନାମ ଲେଖାଇ ପାରିବେ। ଏହାଦ୍ୱାରା ରାଜ୍ୟର 67,000 ପିଲା ଉପକୃତ ହେବେ ଆଉ ଶିକ୍ଷା ଅଧିକାର ଆଇନ ଅନୁସାରେ ଏ ନେଇ ନିର୍ଦ୍ଦେଶ ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗ ଏ ସଂକ୍ରାନ୍ତରେ ଏକ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶ ଅନୁସାରେ ଏଣିକି 3 ବର୍ଷ ବୟସର ଗରିବ ପିଲାମାନେ ଯେଉଁ ଘରୋଇ ସ୍କୁଲରେ ଚାହିଁଲେ ପ୍ଲେ ଶ୍ରେଣୀରେ ଏବଂ 5 ବର୍ଷରୁ ଅଧିକ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ମାଗଣାରେ ନାମ ଲେଖାଇ ପାରିବେ। ପ୍ରତ୍ୟେକ ପିଲାଙ୍କ ବୟସ ପ୍ଲେ ସ୍କୁଲ ପାଇଁ 31 ମାର୍ଚ୍ଚ ସୁଦ୍ଧା 3ରୁ 5 ବର୍ଷ ଓ ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏହାସହ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ମଧ୍ୟ ବିଭାଗ ଅଭିଭାବକଙ୍କ ପାଇଁ ଯୋଗ୍ୟତା ଧାର୍ଯ୍ୟ କରିଛି। ଅଭିଭାବକଙ୍କର ବାର୍ଷିକ ଆୟ ସର୍ବାଧିକ 1,80,000 ଟଙ୍କା ହୋଇଥିଲେ ସେମାନଙ୍କର ପିଲା ଏହି 25% ସଂରକ୍ଷିତ ସିଟ୍‌ରେ ନାମ ଲେଖାଇ ପାରିବେ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି।